जय जगन्नाथ सांग मैंने आज भिडियो तो करने टाइम होनी आज किस समय टाइम बाहर कर ट्रेन लाइन पाखक मो सांगे बाहुली लाइन फाइन ना से मोबाइल चार्ज फार्ज भी ना तो पावर बैंक धरिकी बुलचु रियलमी देख पारे तो आज आसला कहल मोबाइल मोबाइल अलग किसी कारण सी देखिए क्वेश्चन करेंगे कारण सी होती प्रख्यात यूट्यूबर आर कंटेंट हो जोटा कि रोस्टिंग बा सुधासुधी करती आज भी गोटे भिड कर किस समय पूर्व शूटिंग चलता ये आगे शूटिंग चलता शूटिंग सारी आम बसुतापर बहुत दिन है भिड भिड करनी बोली आज करदेली आउट तो देखते पटे आम गाँटा ट्रेन लाइन पटे बसचु व्यस्त होती कई झाड़ा फाड़ा आस पटे सफा सुतरा आम गाँव पछपटे बंची से बड़ कथा मोटे बड़ फोन बचे एपटे पछपटे दुईटा ट्राक्टर हल कर कौटा इटा से पकई तार पारादीप घर कर नहीं घर कर ना खाली घर कहीदे करदे सजन टाँचा किसी दरकार पाटे पूरा ना से नष्ट हो चार्ज नबनी पाटे एवं कौन कौटी बस देखिल तो कौटी बसला कमेडी कला सर ये कोईला गोटोचन ये गोटे कोईला पड़ी देखी पारे कोईला देखा जाऊनी गोटे जूम करे भी देखा जाऊनी हावली बाबू ए बोलर चलाते आम गाँव जन बोलर जाइए से जो मंदिर देखिपे देखा जाऊन तो जानी देखा तो कहीं खाली देखा से मंदिर डिट्री कर बोलर गोटाटी पकई जाइए आसी ना आसले देखा ये हल सरीगला बोधे गाड़ी पलाऊँ ना पलैला ये अच्छी टिक अच्छी नहीं जीव संज बेलू आगे संज देखा दृश्य चल जा बुलिया टे साग मैंने आज हाउली जो दाढ़ी पड़े काटापी गोड़े देख जा गला कुआड़े पूरा पड़े दाढ़ी कटा बोली से कुआड़े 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 बुलुची जली पठान कौन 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 चल कौन चल कौन तू जाड़े गली जाई कौन है तो बापा दाढ़ी कटा अन तो आपा दाढ़ी काट दो भाई जली पठान हावले डरी सानी कुआड़े बुलुची सी धरी पारे से धरला छाड़देल पछाड़ झाड़ा हो खसी जाए झाड़ा कौन धर जो गरम झाड़ा हो खसी जा पुणी के गली पड़े आसपटे ठीक अच्छे क्या कथा हेलानी आउ से रखी प्लेट रखी देखुन खाली पलैला आउ टाटा टाटा डाकुन आज दे था एवढू काटी था जाता होनी मो मुंड खराब बा पैसा आसो तो पैसा कारटा कि थरटा कि होनी पलैला मुटु तू ये बाट आसला पलैलु बाट अच्छी गुड्डे कहीं सस्ता तो पैसा थर कि होनी गालुआ बा गालुआ वो जाओ को दोटी धरा पइला माने आज गला कि पळेल तो भाग्य भल पळेल को
ତ ବେଳା ଭଲ ବଢ଼େଇଛି କେତେ ସହଜରେ ପୁରା ଜେଲ୍ ମାରିଦେଲି ନା ନାଇଁ ଆଜି ଗୋଟେ ବର୍ଷା ଆସୁଛି ଦେଖନ୍ତୁ କେମିତି ଆସୁଛି ଏଇଟା ଦେଖନ୍ତୁ କେଉଁ ରେଟ୍ରେ ବି ଆସୁଛି ଏଇଟା ଦେଖନ୍ତୁ ଆମର ଏଠି ପଡ଼ିନି ବର୍ଷା ହେଇନି ସିଆଡ଼େ ଆସୁଛି ଗାଳି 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 ସୁନ୍ଦର ମଜାରେ ଆସୁଛି ଟିକେ ପକେଇଲା ଟିକେ ଗାଈ ଗରୁ ସବୁ ଦୌଡ଼ା ଦୌଡ଼ି ଆସୁଛନ୍ତି ସବୁ ଗାଈ ଗରୁ ସବୁ ଏପଟ ସେପଟ ହେଇକି ଦୌଡ଼ା ଦୌଡ଼ି ହେଇ ଆସୁଛନ୍ତି ଆଇଲା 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 ପକେଇଲା ରଖୁଛି ଫାଇନାଲି ସୂର୍ଯ୍ୟାସ୍ତ ହେବାକୁ ଯାଉଛି ଆମେ ବାହାରିଲୁ ଘରକୁ ଯିବା ପାଇଁ କାରଣ ବର୍ଷା ଦିନେ ସାପ ବାହାରିବାର ଭାରି ଡର ସେଥିପାଇଁ ଘରକୁ ଆମେ ଯାଉଛୁ ଆମ ଘରଟା ଏଇ ସେଇଠି ଟ୍ରାକ୍ଟର ଚାଲିଛି ଗାଈ ଗୋରୁ ବି ଚରୁଚନ୍ତି ଯାଇନାହାନ୍ତି ଆମେ ଘରକୁ ବାହାରିଛୁ ଯିବା ପାଇଁ ଚୁପ୍ତାରେ ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି ମିଷ୍ଟର ସମୀର ସେ କି ଆଜି ଗାଡ଼ି ମୁଁ କହୁନଥିଲି ଗାଡ଼ି ନେଇ ଯାଇଛନ୍ତି ଦୁଇଟା ଭଡ଼ା ପକେଇ ଆସୁଛନ୍ତି ଚୁପ୍ତାରେ କେତେବେଳେ ଆସି ପାଖରେ ବସି ପଡ଼ୁଛୁ ଗଞ୍ଜେଇ ମାରିଦେଇ ଯାଇଛି ତ ଆଉ ଦେଖା କେତେ ଗୋଟେ ଟୋକି ଦେଇଥିଲା ଲାଇଭ୍ ଗଲେ ସିନା ଦେଖିବ କୋଉ ଟୋକି ସାଙ୍ଗରେ ଗପିଲି କଣ ଲାଇଭ୍ ତ ଯିବନି ଖାଲି ତ ଫ୍ରି ଫାୟାର ଖେଳିବ ୟୁଟ୍ୟୁବ୍ ଆଡ଼େଇବ ଲାଇଭ୍ ଗଲେ ମୁଁ କୋଉ ଟୋକି ସାଙ୍ଗରେ ଗପିଲି କୁଆଡ଼େ ଗଲି କ'ଣ କଲି ମାନେ ତମକୁ ଦେଖାନ୍ତି ଲାଇଭ୍ରେ ଆସିବ ନା ମାନେ ତମକୁ ଦେଖେଇବି କି ଲାଇଭ୍ରେ ଦୁନିଆ ପିଲା ଆଇଲା ଆମକୁ ସବୁ ଦେଖିଲି ଆମେ ଖେଳ ହଁ ମାନେ ସତରେ ବା ଆଜି ଆଉ ମୁଁ ବି ଖରାବେଳେ ସାରା ଗାଡ଼ି ଭିତରେ କ'ଣ କରୁଛି ଲାଇଭ୍ରେ ପୁରା ଚଲେଇଲ ମୁଁ ତ ଟୋକା ଦେଖିବା ଟୋକି ସାଙ୍ଗରେ ଗପୁ ପୁରା କୋଉ ଇଏରେ କରିଥିଲ ସେ ଜାଣିପାରିଲେନି ସିଏ ମୁଁ ସେ ଆଣୁଥିଲା ମୁଁ କହିଲି ମୁଁ କାହିଁ ଏତେ କଥା କହିବି ମୁଁ ଲାଗିଥିଲା ଆଚ୍ଛା ଆଚ୍ଛା ସେଉଠୁ କ'ଣ ଗପୁଛୁ ସବୁବେଳେ ସଧୁ ଶହାଟା କଣ୍ଡମଟା ପୁରେଇବି କଣ୍ଡମରେ କେତେ ବରଫ ରବରଟା ଗୁରେଇ ହେଇଥିବ ହଁ ତାର ଭିତରୁ ଗଲେ କେତେ ପରସେଣ୍ଟ ରବର ଜାରି ହବ ହଁ ହେଲା ହଁ ବାମ ସାଇଡ଼ରେ କ'ଣ ଅଛି ବୁଝିପାରୁଛୁ କଣ୍ଟା ଅଛି କି ହାଡ଼ ଅଛି କି ମାଂସ ଅଛି ତାକୁ ପୁଣି ଅଗଟାକୁ କେମିତି ହଲ କରି ଦେଖିବୁ ଆଜ୍ଞା ଭିଡ଼ିଓ କରୁନୁ ଆଜ୍ଞା ମୋ କଥା ଶୁଣ ଭିଡ଼ିଓ କରିଛୁ ନା ନା ତୁ ମାନେ ଭିଡ଼ିଓ କରୁନୁ କରିଛି ତୋ ଗାଡ଼ିରେ ପାଣି ମୁଁ ଜାଣିନି ତୁ ମାନେ ଭିଡ଼ିଓ ଭାଷା କହିଲେ ତୁ ମାନେ ବୁଲେଇ ଦେବୁ ମୁଁ ଜାଣିନି ମାନେ ନାଇଁ ଭାଷା ତୋ ପାଇଁ ସବୁ ଆଲାଉ ନା ଭାଷା ଫାଷା ଯାହା ତୋ ପାଇଁ ସବୁ ଆଲାଉ ନା ତୁ ମୋ ଗୋଟେ ବୋଲି ପୁଅ ଏଇ ତା ପାଇଁ ଆଲାଉ ନାହିଁ ସବୁ ଆଲାଉ ନା ହଁ ଇଏ ମାନେ ମୁଁ ପେଳରେ ପଶିଗଲେ କ୍ୟାମେରା ପକାବେ ପିମ୍ପୁଡ଼ି ପଶିଗଲେ ପିମ୍ପୁଡ଼ି ଗାଣ୍ଡିରେ ପୁରେଇ ଦେଲେ ହନ୍ତା ପିମ୍ପୁଡ଼ି ଗାଣ୍ଡି ଟିକେ ଜଡ଼ ତେଲ ମାରିକି ଯାହା ଗଳେଇ ଦେଲେ ପୁରା ଆରାମସେ ଗଳି ଯାଆନ୍ତା ତମେ କହିବା ଠିକ୍ ହେବନି ମୁଁ ସେଇ ନେଇକି ଆକୁ କହେ ହାଉଳି ଆଉ କଥା କେହି କୋଉଠି ନବନି ହାଉଳିଟା ଯୋଉ ମାଇକିନା କଥା ଶୋଇଲା ବେଳେ ମୋ କଥାକୁ ନବ ଘରେ ଉଠିବ ମୋ କଥା ମନେ ପକେଇଦବ ଥିଲା ପିମ୍ପୁଡ଼ି ଗାଣ୍ଡିରେ କରିଥିଲା ଆଉ ସାଙ୍ଗେ ସାଙ୍ଗେ ଉଠିବ ମୋଟା କଥା କେବେ ବିଶ୍ୱାସ ଯିବନି ଲିସା ମରିନା କଥା ଏମିତି ବେଡ଼ ଉପରୁ ଗଲେ ଭାବୁଛ ମୋ କଥା ଏମିତି ମାନେ ମାଇକିନା କଥା ଗଲାବେଳେ ଭାବିବ ମାଲ ପିଇ ଦେଇଛି କୋଉଠି ମିଳିଥିଲା ଆଜି କେତେ ଟଙ୍କା ଦେଲା କେତେ ଟଙ୍କା ଆଉ କାଲି ତ ଖାଲି 5 ଟଙ୍କା କାଲି 5 ଟଙ୍କା ଦେଇଥିଲା ଆଜି ପଇସା ସେ ଦେଇନି କାଇଁ ସିଏ ମାଲିକ ସିଏ ଭଡ଼ା ପଇସା ବାକି ଅଛ ଇଏ ଆଜି ଯେଉଁ ଭଡ଼ାଟା ଗଲେନି ସେଇ 500 ଟଙ୍କା ମୋତେ କାଲି ପାଇଁ ଦେଇଦେଲା ଆଜି ପଇସାଟା ଦେଇନି ଆଚ୍ଛା ଏପର୍ଯ୍ୟନ୍ତ ବି ଆମେ 3 ଜଣ ସେଇଠି ବସିଛୁ ନଈ କୂଳରେ ସନ୍ଧ୍ୟା ଆସିଲାଣି ତ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ ଆଜି ଏଇଠୁ ବିଦାୟ ନେଉଛି ଧନ୍ୟବାଦ।